ଫୋନ୍ ବଦଳରେ କିପ୍ୟାଡ୍ ଆପଣ ଅନଲାଇନ୍ରେ ସ୍ମାର୍ଟଫୋନ୍ କିଣୁଛନ୍ତି କି ଯଦି କିଣୁଛନ୍ତି ତେବେ ହୋଇଯାଆନ୍ତୁ ସାବଧାନ ହୁଏତ ଆପଣ ବି ହୋଇପାରନ୍ତି ଠକାମିର ଶିକାର ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ବଡ଼ମନ୍ଦାରୁଣୀ ଗ୍ରାମର ବନମାଳୀ ଦାସ ନାମକ ଯୁବକ ଫେସବୁକ୍ରେ 12,999 ଟଙ୍କାର ମୋବାଇଲକୁ 2,999 ଟଙ୍କାରେ ବିକ୍ରିର ଏକ ବିଜ୍ଞାପନ ଦେଖି ସ୍ମାର୍ଟଫୋନ୍ ଅର୍ଡର୍ କରିଥିଲେ ମାତ୍ର ଡେଲିଭରି ସମୟରେ ବକ୍ସ ଭିତରୁ 2 କିପ୍ୟାଡ୍ ମୋବାଇଲ ବାହାରିଥିଲା ତେବେ ମୋବାଇଲ ପ୍ୟାକିଂ ଥିବା ବକ୍ସ ଉପରେ ସ୍ମାର୍ଟଫୋନ୍ ଲେଖାଥିବା ବେଳେ ବକ୍ସ ଭିତରୁ କିପ୍ୟାଡ୍ ବାହାରିବାକୁ ନେଇ ଡେଲିଭରି ପାଇଁ ଆସିଥିବା ଇ କାର୍ଡ ସଂସ୍ଥାର ଯୁବକଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ ଆକ୍ଚୁଆଲି ଆମେ ଏଠି ଡେଲିଭରି ଦେବା ପାଇଁ ଆସିଥିଲୁ ଫ୍ଲିପକାର୍ଟର ଇ କାର୍ଡ ଲଜିଷ୍ଟିକରେ ଆମେ କାମ କରୁ ତାଙ୍କର ସେ ଅର୍ଡ଼ର କରିଥିଲେ ସ୍ମାର୍ଟଫୋନ୍ ଅର୍ଡ଼ର କରିଥିଲେ ତ ମୁଁ ପାର୍ସଲ ଦେଇସାରିଲା ପରେ ସ୍କାନ୍ କରିକି ଅପଡ଼େଟ୍ କରିସାରିଲା ପରେ ତାଙ୍କର ତା ଭିତରୁ କିପ୍ୟାଡ଼ ମୋବାଇଲ ବାହାରିଲା 2 ତ ସିଏ କହୁଛନ୍ତି ଯେ ମୋର ପଇସା ଦିଅନ୍ତୁ ଆପଣଙ୍କ ଜିନିଷ ନେଇଯାଆନ୍ତୁ ଯେହେତୁ ଆମେ ଅପଡ଼େଟ୍ କରିଦେଇସାରିଛୁ ତାଙ୍କୁ କ୍ୟାସ୍ ରିଟର୍ନ ଆମେ ଦେଇପାରୁନାହିଁ କିନ୍ତୁ ଆମ କମ୍ପାନୀର ରୁଲ୍ ନାହିଁ ଆମେ କ୍ୟାସ୍ ରିଟର୍ନ କରିବୁ ତ ମାଇଁ ଅର୍ଡ଼ରରେ ସେ ରିଟର୍ନ କରିପାରୁନାହାନ୍ତି ସେ ଫ୍ଲିପକାର୍ଟ ଆପ୍ସରୁ ଅର୍ଡ଼ର କରିନାହାନ୍ତି ଫେସବୁକ୍ ଆଇଡ଼ିରୁ ଅର୍ଡ଼ର କରିଛନ୍ତି ତ ସେଥିପାଇଁ ଆମେ ରିଟର୍ନ ଦେଇପାରୁନାହିଁ ପଇସା ବନମାଳୀ ଦାସ ଘଟଣାଟା କ'ଣ ଘଟିଛି ଘଟଣା ଫେସବୁକ୍ରେ ଆମେ ଇଏ ମୋବାଇଲ ସ୍ମାର୍ଟଫୋନ୍ ଅର୍ଡ଼ର କରିଥିଲୁ ତ 15 ଦିନ ପରେ ଆଜି ଯେତେବେଳେ ଫୋନ୍ ଆସିଲା ସେଥିରେ ଦେଖିଲେ କିପ୍ୟାଡ଼ ଫୋନ୍ ଅଛି ଆଉ ସ୍ମାର୍ଟଫୋନ୍ ନାହିଁ 3,000 ଟଙ୍କା ଦେବା ପରେ ସିଏ ଆଉ ଫେରୁନାହାନ୍ତି ମୋତେ କିପ୍ୟାଡ଼ ଫୋନ୍ ଦରକାର ନାହିଁ ସେ ଫୋନ୍ ଫେରୁନାହାନ୍ତି କି ପଇସା ଦେଉନାହାନ୍ତି ସେଇଥିପାଇଁ ତାଙ୍କୁ ଏଠି ଅଟକାଇ ରଖିଥିବୁ ଆଉ କେଉଁ ୱେବସାଇଟ୍ରେ ଅର୍ଡ଼ର କରିଥିଲେ ଫେସବୁକ୍ରେ ମେସେଜ୍ ନା ନା ଫେସବୁକ୍ ତରଫରୁ କିଛି ମେସେଜ୍ ନାହିଁ ଆଉ ଖାଲି ଡେଲିଭରିରେ ଇକ୍ରାଟ୍ର ମେସେଜ୍ ଆସିଥିଲା କିନ୍ତୁ ରିସିଭ୍ କରିବା ପରେ ବି କିଛି ମେସେଜ୍ ଆସୁନି ପଇସା ରିସିଭ୍ ପରେ ବି କିଛି ମେସେଜ୍ ଆସିଲାନି ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳ କରିବ।